প্রিয় বন্ধু ମୋର କହିବାର ତାତ୍ପର୍ଯ୍ୟ ଅଛି ବେଳେ ବେଳେ ଆମର ମନକୁ ଅନ୍ୟ କାମରେ ଦୋଷ ଦେଇଥାଉଛୁ କିନ୍ତୁ ମନ ଆମମାନଙ୍କର ଠିକ ନାହିଁ ଆମମାନଙ୍କର ଚକ୍ଷୁ ଠିକ ନାହିଁ ଆମମାନଙ୍କର ହୃଦୟ ଠିକ ନାହିଁ ଯାହା ଫଳରେ ଆମେମାନେ କ'ଣ କରିଥାଉଛୁ ବେଳେ ବେଳେ ଆମେ ଅନ୍ୟକୁ ଆମେ ଦୋଷ ଦେଇଥାଉଛୁ ଏ ଭଲ ନାହିଁ କାରଣ ଭଲ ନାହିଁ ଆମେ ଠାକୁଛୁ ତେଣୁକି ପ୍ରିୟ ବନ୍ଧୁ ମୋର କହିବାର ତାତ୍ପର୍ଯ୍ୟ ହେଉଛି ଆମମାନଙ୍କର ମନକୁ ଆମେ ସେଟ୍ କରୁଛୁ କାରଣ ଭଲ ନାହିଁ କିନ୍ତୁ ନିଜ ମନ ତେଣୁକି ପ୍ରିୟ ବନ୍ଧୁ ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ରୂପାକୁ ପରୀକ୍ଷା କରିବା ପାଇଁ ଗୋଟେ ଜିନିଷ ଅଛି ଗୋଟେ ଖାର ଅଛି ତାର ଗୋଟେ ପାତ୍ର ଅଛି ସୁନାକୁ ଚେକ୍ କରିବା ପାଇଁ ନିଆଁ ଅଛି କିନ୍ତୁ ଆମମାନଙ୍କର ମନକୁ ଚେକ୍ କରିବା ପାଇଁ ସୁନା ପ୍ରଭୁ ପରୀକ୍ଷା କରନ୍ତି ହାଲେଲୁୟା ତେଣୁକି ଭାବନ୍ତୁ ନାହିଁ ମୋ ମନ ଭିତରେ ମୁଁ କ'ଣ କରୁଛି କିଏ ଜାଣୁନାହାନ୍ତି କିନ୍ତୁ ଚର୍ଚ୍ଚ ଗୃହରେ ମଧ୍ୟ ବସିକି ପ୍ରଭୁ ଦେଖୁଛନ୍ତି କାହାର ମନ କେମିତି ଅଛି ତେଣୁକି ପ୍ରିୟ ବନ୍ଧୁ ମାନେ ନିଜକୁ ନିଜକୁ ଆମେ ଚିନ୍ତା କରିବା ମୋର ମନକୁ ସଦାସର୍ବଦା ପ୍ରଭୁଙ୍କ ଠାରେ ରଖେ ହାଲେଲୁୟା ଜଣେ ଗୋଟେ ରବିବାର ଦିନ ପାଳକ ଗୋଟେ ନିମନ୍ତ୍ରଣ କାର୍ଡ ଚର୍ଚ୍ଚକୁ ଆସିଲା ଚର୍ଚ୍ଚକୁ ଆସିବା ପରେ ସେ ଘୋଷଣା କରିଲେ ଗୋଟେ ରବିବାର ଦିନ ବିବାହ ଭୋଜି ଅଛି ସେତେବେଳେ ସେ କହିଲେ ରବିବାର ଦିନ ତ ଭୋଜି ଅଛି ଯଦି ଆପଣମାନେ ଚାହିଁଲେ ଭୋଜି ବି ଯାଇପାରିବେ ଆପଣମାନେ ଚାହିଁଲେ ଚର୍ଚ୍ଚକୁ ମଧ୍ୟ ଆସିପାରିବେ ମାତ୍ର ଭୋଜି ଅଛି ପ୍ରାର୍ଥନା ମଧ୍ୟ ଅଛି ସେତେବେଳେ ଦୁଇ ଯବାନ ବାହାରକୁ ବାହାରିଲେ ଭାଇ ବର୍ତ୍ତମାନ କ'ଣ କରିବା ସେତେବେଳେ ଜଣେ ଭାଇ କହିଲା ନାଇଁ ଭାଇ ମୁଁ ଚର୍ଚ୍ଚ ଲୋକ ଯିବି ଆଉ ଜଣେ ଭାଇ କହିଲା କ'ଣ କଲେ କି ନାଇଁ ଭାଇ ଭୋଜି କେବେ କେମିତି ଆସେ ମୁଁ ଭୋଜି ଆକା ଯିବି ସେ ଯୁବକ ଭୋଜି ପଳେଇଲା ଏ ଯୁବକ ଚର୍ଚ୍ଚକୁ ଆସିଲା ଏ ଚର୍ଚ୍ଚରେ ବସିକି ଭାବୁଛି ଚର୍ଚ୍ଚରେ ବାକ୍ୟ ଚାଲିଛି ମନର କଥା ବାକ୍ୟ ଚାଲିଛି ଏ ଚର୍ଚ୍ଚରେ ବସିକି ଭାବୁଛି କେଡ଼େ ସୁନ୍ଦର କଥା ଗଲେ ବସିଛି ସେ ଯୋଉ ଭୋଜିରେ ଯାଇଛି ସେ ଯୁବା ଭାବୁଛି ଏଠି କାଳେ ନାଚିକି କିଛି ଭୋଜି ଟିକେ ଭଲ ହେଲା ନାହିଁ ଖାଇବାଟା ଭଲ ଅଛି ମୁଁ ଚର୍ଚ୍ଚ ଯାଇଥିଲେ ଭଲ ହେଇଥାନ୍ତା ସେ ଭାବୁଛି ନା ତାର ମନ ଠିକ ନା ଆର ମନ ଠିକ ହାଲେଲୁୟା ମୋର କହିବାର ତାତ୍ପର୍ଯ୍ୟ ହେଉଛି ମନକୁ ଆମେ ସବୁବେଳେ ପ୍ରଭୁଙ୍କ ଠାରେ ଆମେ ସ୍ଥିର ରଖିବା କାରଣ ବାକ୍ୟ ଲେଖାଉଛି ଶୁଦ୍ଧ ଚିତ୍ତ ଲୋକମାନେ ଧନ୍ୟ କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ କରିବେ ଯଦି ଆମେ କରିପାରିବା ନାହିଁ ତେଣିକି ପ୍ରିୟ ବନ୍ଧୁ ତେଣିକି ଆମେ ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଛୁ ଯେ ଦ୍ୱିତୀୟ ବଂଶାବଳୀ ତାର 25 ପର୍ବ ତାର 1 ଏବଂ 2 ପଦ ଯଦି ଆମେ ପଢୁ ସେଠାରେ ଆମେ ଗୋଟେ ସୁନ୍ଦର ବିଷୟକୁ ଆମେ ଦେଖୁଛୁ ଦୟାକରି ଜଣେ ପାଇଛନ୍ତି ଦୟାକରି ପଢ଼ିବାରେ ସାହାଯ୍ୟ କରନ୍ତୁ ଦ୍ୱିତୀୟ ବଂଶାବଳୀ 25 ପର୍ବ 1 ଏବଂ ତାର 2 ଅବଶ୍ୟ ଧ୍ୟାନ ସହିତ ଶୁଣନ୍ତୁ ପଢ଼ିଥିଲେ ଜଣା ପଡୁନାହିଁ ଅବଶ୍ୟ ଜଣେ ରାଜା ଥିଲେ ଧ୍ୟାନ ସହିତ ଶୁଣନ୍ତୁ ଦେଖନ୍ତୁ ଅବଶ୍ୟ ଜଣେ ରାଜା ଅଟନ୍ତି ସେ କେତେବେଳେ ରାଜା ହେଲେ